ଫନିରେ ଆଜ୍ଞା ମୁଁ ବେଶୀ କହିବି ଜାଣି ଫନିରେ ଯେଉଁ ଘର ମାଗିଲା ନବୀନ ସରକାର ଡିକ୍ଲାର କଲେ 95,000 95,000 ତଥ୍ୟ କଲେ କି କେଉଁମାନେ ଗରିବ କେଉଁମାନେ ଉଚ୍ଚସ୍ତରୀୟ ଲୋକ ପାଇଲେ ପଇସା କିନ୍ତୁ ଅତି ଗରିବ ଲୋକ 10,000 ଲେଖା ଦେଲେ ତାକୁ ତହସିଲଦାର କାଟି ନେଇଗଲେ ପଇସା 3,000 ତାଙ୍କୁ ଦେଲେ ସେ କହିଲେ ଯା ତୁମ ପାପ୍ୟ ନୁହଁ ସେ ପ୍ରଖାନୁ ପ୍ରଖାନୁ ଇନକ୍ୱାରି କଲେ କି ଏଟା ଗରିବ କି ଧନୀ ପାଇବା ଯୋଗ୍ୟ କି ନଯୋଗ୍ୟ ମଉସା ଫନିରେ ଆପଣଙ୍କର କ'ଣ କ୍ଷତି ହେଇଥିଲା ଆଉ ଆପଣ କ୍ଷତିପୂରଣ ପାଇଛନ୍ତି ନା ନାହିଁ ନା ସମ୍ପୂର୍ଣ୍ଣ ଘର 8 ବଖରା ଘର ମୋର ଭାଗି ଯାଇଛି 8 ବଖରା ଘର ନିଜେ ଦେଖିଲା ପରେ 10,000 ଟଙ୍କା ଦେଲା ପରେ ପୁଣି କେମିତି କଟିଲା କେଉଁ ଗ୍ରୁପରେ କଟିଲା ମୁଁ ଯେତେ ଆପ୍ରୋଚ୍ କଲି ବି ହେଲାନି ନିଜେ ତହସିଲଦାର ପାଖକୁ ଗଲି ତହସିଲଦାର କହିଲେ କଲେକ୍ଟର ପାଖକୁ ଯାଅ ତାହେଲେ ଆମେ ତ କଲେକ୍ଟର ପାଖକୁ ଗୁହାର କରିବୁ ଆପଣଙ୍କୁ କାଇଁ ଭୋଟ୍ ଦେବୁ ଆଚ୍ଛା ଆଉ କିଛି ସମସ୍ୟା ଅଛି ଆପଣ ତ ଫନିର ଯେଉଁ କ୍ଷତିପୂରଣ କିଛି ପାଇନାହାନ୍ତି ତା ସହିତ ରାସ୍ତାଘାଟ ଆଲୋକୀକରଣ କଥା ମଧ୍ୟ ଭାଇ କହୁଥିଲେ ସେମିତି ଆଉ କ'ଣ କିଛି ସମସ୍ୟା ଏଇ ଯେତେବେଳେ ଯୁଧିଷ୍ଠିର ସାମନ୍ତରାଜ ଥିଲେ ସେତେବେଳେ ରହି ପଡ଼ିଥିଲା ଆଉ କାହିଁ 25 ବର୍ଷ ତଳେ ସିଏ କରିଥିଲେ ନର୍ଦ୍ଦମାତି ଆସିଲେ କ'ଣ ବୋହରମ ପକେଇଥିଲେ କାହିଁ ଆଉ ରୋଡ଼ ତ ଘାଟ କିଛି ନାହିଁ ନାଳ ନର୍ଦ୍ଦମା ତ କିଛି ନାହିଁ ନିଅଦେବେ ମଉସା ଆଉ କ'ଣ କହିବେ ଯେତେବେଳେ ବର୍ତ୍ତମାନ ଉପନିର୍ବାଚନ ମାହୋଲ ଚାଲିଛି ଅନେକ ନେତାମାନେ ଆସୁଛନ୍ତି ଏବଂ ମନ୍ତ୍ରୀମାନେ ଆସୁଛନ୍ତି ଆପଣଙ୍କ ଘର ପାଖକୁ ଯାଉଛନ୍ତି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଉଛନ୍ତି ତେବେ କ'ଣ କହିବେ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ଅଞ୍ଚଳରେ ସବୁ ସମସ୍ୟା କ'ଣ ରହିଛି ଦୀର୍ଘ 20-25 ବର୍ଷ ହେଲା ଏଠି ଯଦି କହିବା ଶାସକ ଦଳ ବିଜେଡି ଶାସନ କରୁଥିଲା କିନ୍ତୁ ଅଞ୍ଚଳର କ'ଣ କ'ଣ ବିକାଶ ହେଇଛି ଏବଂ କ'ଣ କ'ଣ ବିକାଶ ହେଇନି କିଛି ବିକାଶ ହେଇନି ଆଜ୍ଞା ଗୋଟେ ଦେଖନ୍ତୁ ଇଲେକ୍ଟ୍ରି ସୁବିଧା ନାହିଁ ଇଲେକ୍ଟ୍ରି ସବସେସନ ବସେଇବେ ବୋଲିକି ଆମେ ଦୀଘାଳ ଯିବୁ ଦୀଘାଳ ନେଇକି ଆସିବୁ ଇଲେକ୍ଟ୍ରି ସୁବିଧା ନାହିଁ ଗୋଟେ ଆମର ପିପିଲି ଚାନ୍ଦୁଆ କହିଲେ ଐତିହାସ ଚାନ୍ଦୁଆ ବୁଝାଏ ଗୋଟେ ବସ୍ ଷ୍ଟାଣ୍ଡ ନାହିଁ କି ଯାତ୍ରୀମାନେ ଆସିବାକୁ ଗୋଟେ ଟଏଲେଟ୍ କି ଲାଟ୍ରିନ୍ କି ଟଏଲେଟ୍ ସୁବିଧା ଆମ ବଜାରରେ ନାହିଁ ଆଉ ବସ୍ର ବାଇପାସ୍ କି ଜନତା ବିଜେଡି କଂଗ୍ରେସ ହେଇକି ବାଇପାସ୍ କରି ନେଇଗଲେ ସେପଟେ ବାଇପାସ୍ ରାସ୍ତା ନେଇଗଲେ ବହୁତ ମାନଙ୍କ କାରିଗରମାନଙ୍କ ବହୁତ ଅସୁବିଧା ଅଛି କୌଣସି ସୁବିଧା ହେଇନି ଆମେ ଏଥରକ ବିଜେପିକୁ ଭୋଟ୍ ଦେବୁ ନିଶ୍ଚିନ୍ତ ପରିବର୍ତ୍ତନ ବିଜେପି ଭୋଟ୍ ଦେବୁ କହିକି କେଉଁ ମନ୍ତ୍ରୀ କେଉଁ ଏମ୍ଏଲ୍ଏ କେହି କେଉଁ ଅର୍ଥବଳ ବାହୁବଳ ମାନେ ଶାସକ କେଉଁ ଶାସକ ମାନେ ଶାସକ କଳ କୁଇନ୍ସିକା ମଦେବିନି ସବୁ ବିଜେପି ବାଡ଼ିବେ ସବୁ ବିଜେପି ଭୋଟ୍ ଦେବେ।